ପରେ ଆଜି ସକାଳୁ ଠାକୁର ପୂଜାର ଭିଡିଓଟି ଆରମ୍ଭ କରାଯାଇଥିଲା। ବୃନ୍ଦାବତୀ ମାଙ୍କ ପାଖରେ ପାଣି ଦେଇ ସାରିଲା ପରେ ଠାକୁର ଘରେ ଆସି ଝୁଣା ଦୀପ ଦେଇ ଠାକୁର ପୂଜା ସମ୍ପୂର୍ଣ୍ଣ କରାଯାଇଥିଲା। 10-12 ଦିନ ପରେ ଯେହେତୁ ଆମ ଘରେ ଠାକୁରଙ୍କ ପୂଜା ହଉଥିଲା ସେଥିଲାଗି ଠାକୁରଙ୍କ ପିନ୍ଧା ଲୁଗାକୁ ସବୁ ଧୋଇ ଦେଇଥିଲି। ତାପରେ ଠାକୁରଙ୍କ ଷ୍ଟାଣ୍ଡକୁ ଧୋଇକି ଥୋଇ ଦେଇଥିଲି। ଛାତ ଉପରେ କଳ ଲାଗିଥିଲେ ଗୋଟିଏ ସୁବିଧା, ସେଇଠି ଧୋଇବ ଆଉ ସେଇଠି ସାଙ୍ଗେ ସାଙ୍ଗେ ଖରାରେ ମଧ୍ୟ ଶୁକେଇ ଦବ। ଠାକୁରଙ୍କ କାମ ସରିଲା ପରେ ପ୍ରବଳ ଜୋରରେ ଭୋକ ଲାଗିଥିଲା। ଯେହେତୁ ମମି ଘରୁ ଆଜି ଇଟିଲି ଆଉ ତରକାରୀ ପଠେଇଥିଲା ମୋର ଖୁସି ତ କହିବାର ନଥିଲା। ଖାଇବା ପଠେଇବାର ଦିଟା ଫାଇଦା ଥିଲା, ଗୋଟେ ତ ମମି ହାତର ଖାଇବା ମତେ ମିଳିଯାଇଥିଲା, ଆଉ ଗୋଟେ ମତେ କାମରୁ ଟିକେ ହାଲକା ପଡିଯାଇଥିଲା। ଯେହେତୁ ଭୋକ ଆଉ ସମ୍ଭାଳି ପାରୁନଥିଲି ସେଥିଲାଗି ଇଟିଲି 10-12ଟା ବାଢି ଆଣିକି ଆଗେ ଖାଇ ଦେଇଥିଲି। ଆପଣମାନେ ଭାବିବେନି ଯେ ମୁଁ ଏକା ଏତେ ଖାଉଛି, ଏଇଥିରେ ମୋ ଭଉଣୀର ମଧ୍ୟ ଭାଗ ଅଛି। ବାବୁଙ୍କର ଯେହେତୁ ଆଜି ମାଛ ଖାଇବାକୁ ଇଚ୍ଛା ହେଇଥିଲା ସେଥିଲାଗି ଘରକୁ ଆଜି 2 ପ୍ରକାର ମାଛ ନେଇ ଆସିଥିଲେ। ଝାଲ କରିବ 2 ପରେ ଖାଇବେ ଆଉ ଛୋଟ ମାଛକୁ ରଖିଦବ ରାତିରେ ଖାଇବ ବୋଲି ମତେ କହିଥିଲେ। ୟା ଭିତରେ ବଡ ମାଛ କୋଉଟା ଆଉ ଛୋଟ ମାଛ କୋଉଟା କହୁଛନ୍ତି ମୁଁ କେମିତି ଜାଣିବି କହିଲେ? ସେଥିଲାଗି ତ ମୁଁ ଭାକୁର ମାଛକୁ ଝାଲ କରିଦେଇଥିଲି ଆଉ କାଠିପଡା ମାଛକୁ ଭାଜିକି ଖାଇବା ପାଇଁ ରାତିରେ ରଖିଦେଇଥିଲି। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଯିବେ ବୋଲି